ନମସ୍କାର ବନ୍ଧୁଗଣ ଶୁଭ ସକାଳ ଆଜି ହେଉଛି ଅକ୍ଟୋବର କୋଡ଼ିଏ ତାରିଖ ରବିବାର ଦିନ ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଚାଲନ୍ତୁ ଜାଣିନେବା ତେବେ ଆଉ ଡେରି କାହିଁକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଖବର ନମ୍ବର ୱାନ୍ ପୁଣି ଚାଳିଶ ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା ଏ ଦିନ ଆସିବ ତୃତୀୟ ପର୍ଯ୍ୟାୟ କିସ୍ତି ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ବୋଲି ଯୋଗାନ୍ତକାରୀ ଯୋଜନାର ଆରମ୍ଭ କରିଥିଲା যা কি বেশ লোকপ্রিয়তা হাসল করেছে সুভদ্রা যোজনার ঐতিহাসিক সফলতা মিলি প্রথম পর্য়ে দুইটি কি প্রায় ষাটে লক্ষ মহিলা একউক টঙ্কা আসি সারি তে বড় কথা হচ্ছে কেবেও চালশ লক্ষ মহিল মিলিব টা এনে বড় ঘোষণা করেছেন উপমুখ্যমন্ত্রী প্রভাতী পরিডা উপমুখ্যমন্ত্রী প্রভাতী পরিডা পূর্ব কোয় যে ষাটে প্রথম মহিল কিভদ্রা টাকা পাইসারি आउँस लक्ष महिलाको आकाउन्टको खुबीघ्र जो सुबदार टा जो जो हिताधिक सेम आकाउन्टको खुबीघ्र टाख्यमन्त्री प्रभाती परिडा खबर एसन कर्ड नभेम्बर एक तारिखु कटिरा रासन कर्डधारी बड खबर बड घोषणा गरिन्छ सरकार रासन कर्ड उपभोक्ता सम्भावना रह गाइडल अनु घोषणा ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚଲତା କରି ରାସନ କାର୍ଡ ହାତେଇଛନ୍ତି ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ ନଚେତ୍ ରାସନ କାର୍ଡରୁ ନା କାଟି ଦିଆଯିବ ମାଗଣାରେ ଚାଉଳ ଏବଂ ଗହମାଉ ପାଇବାକୁ ସକ୍ଷମ ହେବେ ନାହିଁ କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ ବୋଲି ସୂଚନା ଦିଆଯାଇଛି ପରବର୍ତ୍ତୀ ଖବର

ଏଥିସହ ମିଲରମାନଙ୍କୁ ଟାର୍ଗେଟ୍ ଦିଆଯିବ ସେମାନେ କେବଳ ମିଲିଂ କରିବେ ସେମାନେ କେବଳ ମିଲିଂ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ ଗତ କିଛି ଦିନ ତଳେ ଧାନ ମଣ୍ଡିକୁ ନେଇ ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ ଧାନ କିଣାବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ପରବର୍ତ୍ତୀ ଖବର ଜନଜାତୀୟ ଗୌରବ ଦିବସରେ ସହିଦ ମାଧୁସିଂହ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ନଭେମ୍ବର ପାଞ୍ଚ ସୁଦ୍ଧା ଯୋଗ୍ୟ ତାଲିକା ପ୍ରସ୍ତୁତ କରିବେ ସରକାର ନଭେମ୍ବର ପନ୍ଦର ଶହୀଦ ବିର୍ସାମୁଣ୍ଡାଙ୍କ ଜୟନ୍ତୀ ସେହି ଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ସେହିଦିନ ସହିଦ ମାନ୍ଦ ସିଂହ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ ତେବେ ତା ପୂର୍ବରୁ ନଭେମ୍ବର ପାଞ୍ଚ ତାରିଖ ସୁଦ୍ଧା ଏହି ଯୋଜନାରେ ଭତ୍ତା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲି ପ୍ରଶସ୍ତ ହେବ ପରବର୍ତ୍ତୀ ଖବର ଦୁଇ ଦିନ ଏହି ଚଉଦ ଜିଲ୍ଲାରେ ପ୍ରବଳ ବର୍ଷିବ ଶୁକ୍ରବାର ଓ ଶନିବାର ଚଉଦ ଜିଲ୍ଲାରେ ପ୍ରବଳ ବର୍ଷିବ ତେବେ ବର୍ଷାକୁ ନେଇ ଚଉଦ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏସବୁ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ପରବର୍ତ୍ତୀ ଖବର ଦୀପାବଳି ପୂର୍ବରୁ ମୋଦିଙ୍କ ବଡ଼ ଉପହାର

ପରବର୍ତ୍ତୀ ଖବର ବିକ୍ରି ହେଲା ତିନି ରଥର ବୟାଲିଶ ଚକ ଜାଣନ୍ତୁ କେଉଁ ଅଂଶ କେତେ ଟଙ୍କା ଚଳିତ ବର୍ଷ ରେକର୍ଡ଼ ସଂଖ୍ୟାରେ ବିକ୍ରି ହୋଇଛି ମହାପ୍ରଭୁଙ୍କ ରଥ ଚକ ତିନି ରଥର ବୟାଲିଶଟି ଚକ ବୟାଳିଶ ଲକ୍ଷ ଦୁଇ ହଜାର ଟଙ୍କାରେ ବିକ୍ରି ହୋଇ ସର୍ବକାଳୀନ ରେକର୍ଡ଼ ଭାଙ୍ଗିଛି ଦୁଇ ହଜାର ଚଉଦ ମସିହାରେ ଡକ୍ଟର ଅରବିନ୍ଦ ପାଳି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବା ସମୟରେ ଏହି ରଥର ଚକ ଏବଂ ଅନ୍ୟାନ୍ୟ ଅଂଶର ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା ପୂର୍ବରୁ ଏହି ରଥଚକ୍ର ବିକ୍ରି ହେଉନଥିଲା ରଥ जात्रा शेष परे चक एवं अख सह अन्यान्य अंश महाप्रसाद रुसे पाई जाउथिला परवर्ती खबर